ଆଜି ଦ୍ୱିତୀୟ ପର୍ଯ୍ୟାୟରେ କଲମପୁର ବ୍ଲକର ଚାରିଗୋଟି ବିଦ୍ୟାଳୟର ରୂପାନ୍ତରୀକରଣ ଶେଷ ହେବା ପରେ ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଲମପୁରର ଆଦର୍ଶ ବିଦ୍ୟାଳୟ, ପଣ୍ଡିଗାଁ ଉଚ୍ଚ ବିଦ୍ୟାଳୟ, ମଣ୍ଡଲ ବିଶ୍ୱନାଥ ବିଦ୍ୟାପୀଠ, କୋଟାଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟ ଏଥିରେ ସାମିଲ ହୋଇଛି। ଏଣିକି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ସହରାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭଳି ସୁବିଧା ପାଇବାର ଆଶା ବ୍ୟକ୍ତ କରାଯାଉଛି। ଏହି ବିଦ୍ୟାଳୟଗୁଡ଼ିକ ଉପରେ ଏଣିକି 5ଟି ସଚିବଙ୍କ ତତ୍ତ୍ୱାବଧାନ ରହିବ ବୋଲି ଶୁଣିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ଆଧୁନିକ ବୈଜ୍ଞାନିକ ପଦ୍ଧତିରେ ପାଠପଢ଼ା ପାଇଁ ବିଭିନ୍ନ ବୈଦ୍ୟୁତିକ ସରଞ୍ଜାମ ଉପଲବ୍ଧ ରହିଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।